Jay Shri Krishna. Welcome to my Jena's Kitchen. ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ଖାସ୍ ଦିନ। ଆଜି ମୋ ଫ୍ୟାମିଲିରେ ଗୋଟେ ନୂଆ ମେମ୍ବର ଜଏନ୍ କରିଛନ୍ତି। ଆପଣମାନେ ତ ଜାଣିସାରିବେନି ମୁଁ କାହା କଥା କହୁଛି। ହଁ, ଜୟ ଶ୍ରୀ କୃଷ୍ଣ। ସେ ଜଣକ ହେଉଛନ୍ତି ମୋ ଆଣ୍ଠୁଆ ଗୋପାଳ। ତାଙ୍କ ନାଁ ଆମେ ଦେଇଛୁ, ପ୍ୟାର ସେ ଡାକୁଛୁ କାହ୍ନା। ସେ ଆସିଲା ପରେ ଯେତିକି ମୁଁ ଖୁସି, ମୋଠୁ ଅଧିକା ମୋ ପିଲାମାନେ ଖୁସି ହେଇଯାଇଛନ୍ତି। ଯେହେତୁ କାହ୍ନାକୁ ଦେଖିକିନି ତାଙ୍କ ତାକୁ ଧରିକିନି ବୁଲିବା, ଖେଳିବା ସବୁ ଚଲେଇଛନ୍ତି। ଯେହେତୁ ତାଙ୍କର ଫାଷ୍ଟ ଡେ ମୋ ଘରେ, ସେଥିଲାଗି ମୁଁ ତାଙ୍କୁ ଭଲସେ ଶୃଙ୍ଗାର କରିଥିଲି। ଗଙ୍ଗା ଜଳ, ଦହି, ମହୁ, କ୍ଷୀର ସବୁ ଦେଇ ତାଙ୍କୁ ଶୃଙ୍ଗାର ଗାଧେଇ ଦେଇଥିଲି। ସବୁଥିରେ ଫୁଲ ଫୁଲ ଦେଇ, କପଡ଼ା ଫପଡ଼ା ମାନେ ତାଙ୍କୁ ଗାଧେଇ ପାଧେଇ ପୋଛି ପାଛି ଦେଇଥିଲି ଭଲସେ। ଯେମିତି ଗୋଟେ ପିଲାକୁ ଯେମିତି ଗୋଟେ ମା' ମାନେ ତାକୁ କେୟାର କରେ, ସେମିତି ମୁଁ ତାକୁ ସଫା ସୁତରା କରି, ଗାଧେଇ ପାଧେଇ, ହଳଦୀ, ଚନ୍ଦନ, ଅତର ସବୁ ଦେଇ ମୁଁ ତାକୁ ଶୃଙ୍ଗାର କରିଥିଲି। ଆକ୍ଚୁଆଲି ମୋତେ କାଲି ରାତିଠୁ ବି ନିଦ ଭଲସେ ହେଉନଥିଲା, କେମିତି ମୁଁ କାହ୍ନାକୁ ସଜ କରିବି, କେମିତି ଗାଧେଇ ଦେବି, କେମିତି ଇଏ କରିବି। ଯେହେତୁ ମୋର ଫାଷ୍ଟ ଦିନ ଥିଲା ତାଙ୍କ ସହିତ, କେମିତି ମୋ ଯଦି ବି ମୁଁ କାହ୍ନାକୁ ଡାକି ଭଗବାନଙ୍କୁ ଜଣେଇଛି, ଯଦି ମୋ ଦ୍ୱାରା କିଛି ଭୁଲ ତ୍ରୁଟି ହେଇଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୋ ପୂଜାରେ କିଛି ବି ଯଦି ତ୍ରୁଟି ରହିଥାଏ। ଆଉ ବାସ୍, ମୋ ପିଲାମାନଙ୍କୁ ଭଲରେ ସୁଖ ଶାନ୍ତିରେ ରଖନ୍ତୁ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ବାସ୍ ସେତିକି ହେଉଛି ମୋର ତାଙ୍କ ପାଖରେ କାମନା। ଆଉ ଯେତିକି ମୁଁ ଜାଣିଛି, ସେଇ ହିସାବରେ ହିଁ ମୁଁ ତାଙ୍କ ପାଇଁ ତାଙ୍କୁ ମାନେ ପୂଜା କରିଥିଲି, ରେଡ଼ି କରିଥିଲି, ତାଙ୍କ ଶୃଙ୍ଗାର ଜିନିଷ ସବୁ ଅର୍ଡ଼ର କରିଥିଲି। ଫାଇନାଲି ସକାଳୁ ଆଜି ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଦେଇଥିଲି ତାଙ୍କ ପାଇଁ ଡ୍ରେସ୍, ତାଙ୍କ ପାଇଁ ସବୁ ତାଙ୍କର ସବୁ ଯେଉଁ ଆସେସରିଜ୍ ସବୁ ତାଙ୍କୁ ମୁଁ ଅର୍ଡ଼ର କରିଦେଇଥିଲି। ତାଙ୍କୁ ଗାଧେଇ ପାଧେଇ ସାରିଲା ପରେ ତାଙ୍କୁ ସବୁ ତାଙ୍କର ସବୁ ଆସେସରିଜ୍, ଯେଉଁ ସବୁ ହାର, ମୁକୁଟ, ଡ୍ରେସ୍ ସବୁ ପିନ୍ଧେଇ ବାନ୍ଧେଇ ରେଡ଼ି କରିଦେଇଥିଲି। ତାଙ୍କୁ ସବୁ ରେଡ଼ି କରିସାରିଲା ପରେ ଯାଇ ମୁଁ ଚନ୍ଦନ, ସିନ୍ଦୁର ସବୁ ଲଗେଇ ଲଗେଇ ତାଙ୍କୁ ଶୃଙ୍ଗାର କରିଥିଲି। ଆଉ ତାଙ୍କୁ ଫାଇନାଲି ଲାଷ୍ଟକୁ ମୁଁ ଜଣେଇ ଦେଇଥିଲି, ପ୍ରଭୁ, ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିବେ। ତାପରେ ତାଙ୍କ ଶୃଙ୍ଗାର ସବୁ କରିସାରିଲା ପରେ, ତାଙ୍କୁ ସଜ ସେଟ୍ କରିସାରିଲା ପରେ ତାଙ୍କର ଆଳତି କରିଥିଲି। ତାପରେ ତାଙ୍କୁ ଖୋଇ ପେଇ ଦେଇଥିଲି। କ୍ଷୀର ସର ବି ତାଙ୍କ ପାଇଁ କରିଥିଲି। ତାପରେ ତାଙ୍କ ପାଇଁ କ୍ଷୀର ପେଇ ଦେଇଥିଲି। ତାଙ୍କୁ ସିନ୍ଦୁର ଫିନ୍ଦୁର ସମସ୍ତ ଲଗେଇ ପାଗେଇ ତାଙ୍କୁ ଆଳତି କରି ପୂଜା ଅର୍ଚ୍ଚନା କରିଦେଇଥିଲି ତାଙ୍କୁ। ତ ଯେତିକି ଜାଣିଛି ସେତିକି କଲି। ଆଉ ଆପଣମାନେ ମୋ ଭିଡ଼ିଓ ଯଦି ଆପଣମାନେ ଦେଖୁଥିବେ, ଆଉ ଭଗବାନଙ୍କୁ ମାନେ ଆଣ୍ଠୁଆ ଗୋପାଳକୁ କ'ଣ କେମିତି ପୂଜା କରାଯାଏ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କର ଆଡ଼ଭାଇସ୍ ବି ମୁଁ ଫଲୋ କରିବି। ମୁଁ ଭଗବାନଙ୍କୁ କେମିତି ପୂଜା କରିବି, ମୋ ପୂଜାରେ ଯଦି କିଛି ବି ଭୁଲ ଥାଏ, ଆପଣମାନେ ମୋତେ ଜଣାଇବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା ଇଏ ଲାଗି, ଆପଣମାନଙ୍କ ଭଲ ପାଇବା ଲାଗି ହିଁ ମୁଁ ଆଜି ଏତେ ବାଟ ଆସିଲିଣି। ଆଉ ଫାଇନାଲି ମୋର 200 ପାଖାପାଖି ସବସ୍କ୍ରାଇବର୍ ହେବାକୁ ଆସିଲେଣି। Thank you. ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବି thank you. ମୋ କାହ୍ନାର ପୂଜା ଆପଣଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ କ'ଣ କ'ଣ ତ୍ରୁଟି ରହିଲା, ସେ ବି କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ଜଣାଇ ପାରିବେ ମୋତେ। ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।